ମାନେ ଆଜି ମାଆକୁ ବଞ୍ଚେଇବା ପାଇଁ ଆମକୁ ରାଜରାସ୍ତାକୁ ଓହ୍ଲେଇବାକୁ ପଡ଼ିଲା। ଏ ବହୁତ ବଡ଼ ଦୁଃଖଦାୟକ ଘଟଣା। ମାନେ ଜନ୍ମ ଯିଏ ଦେଇଛି ତ ଜଣେ ମା, କିନ୍ତୁ ଆଜି ତ ଯାହା କ୍ଷୀର ଖାଉଛେ, ନିଜର ମସ୍ତିଷ୍କକୁ ଶାନ୍ତ ରଖିବା ପାଇଁ ତା କ୍ଷୀର ଖାଉଛେ, କିନ୍ତୁ ତାକୁ ବଞ୍ଚେଇବା ପାଇଁ ଆମକୁ ରାଜରାସ୍ତାକୁ ଓହ୍ଲେଇବାକୁ ପଡ଼ୁଛି। ସୁବିଧା ଆମର ଯେଉଁ ଡିମାଣ୍ଡ ରହିଛି ସରକାରଙ୍କ ପାଖରେ ଯେ ପ୍ରତ୍ୟେକ ବ୍ଲକ ସ୍ତରୀୟ ଗୋଶାଲାଟିଏ ଖୋଲିବା ଦରକାର। କାହିଁକି ଯେଉଁ ଗୋମାତାକୁ ଯେଉଁମାନେ ନେଇ କ୍ଷୀରଟିଏ ବିକ୍ରି କରି ଚଳୁଛନ୍ତି, ତାଙ୍କ ଘର ସଜାଡ଼ିବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ବାଟମାରଣା ହେଇଯାଉଛି, ଘର ଦ୍ୱାର ପାଉନାହାନ୍ତି, ବହୁତ ଅଭାବରେ ରହିଛନ୍ତି। ତା ପ୍ରତି ବି ସଚେତନ ହେବା ଦରକାର ସରକାରଙ୍କୁ। ତ ନାଇଁ, ଆଗରୁ ଯେଉଁ ଆପଣ ବହୁତ ସୁନ୍ଦର କ୍ୱେଶ୍ଚନଟେ କରିଛନ୍। ଆଗରୁ ଯେଉଁ ଘରେ ସମସ୍ତଙ୍କର ଗୁହାଳ ଥିଲା, ଯଦି ଗୁହାଳରୁ ଗୋମାତା ବାହାରି ଯାଉଥିଲେ, ସେ ଖୁଆଡ଼ରେ ରହୁଥିଲେ। ସେତେବେଳେ ଖୁଆଡ଼ ଥିଲା ଆଜ୍ଞା। ଏ ସରକାର ଆଜିକୁ 15 ବର୍ଷ ଖଣ୍ଡେ ହେଲାନି, ଏ ଖୁଆଡ଼ ବି ସିଷ୍ଟମ୍ ଉଠିଗଲା। ଯଦି ଆଜି ଖୁଆଡ଼ ଜିନିଷଟା ଥାନ୍ତା, ଆଉ ରାସ୍ତାଘାଟରେ ଆମକୁ ଏମିତି ଦେଖିବାକୁ ମିଳିନଥାନ୍ତା। ତ ସେଥିପାଇଁ ସଚେତନ ଆମେ ସରକାରକୁ କରୁଛେ ଯେ ବ୍ଲକ ସ୍ତରୀୟ ଗୋଟେ ଗୋଶାଲାଟିଏ ନିହାତି ହେବା ଆବଶ୍ୟକତା ରହିଛି। ରାଜନୈତିକ ଲୋକ ତ ଅଛନ୍ତି, ପ୍ରଶାସନ ବି ଅଛି, ତା ସହିତ ସମସ୍ତେ ଅଛନ୍ତି। ବେକାରୀ ସମସ୍ୟା ବେଶୀ ଆଜ୍ଞା। ଏ ବେକାରୀ ସମସ୍ୟା ଦୂର ହେଇନି ବୋଲି ଆଜି ସେମାନେ ତ ରୋଜଗାର କରିବେ ନା। ଯେଉଁମାନେ ତାଙ୍କର ସଂସାର ଜୀବନଯାପନ କରୁଛନ୍ତି, କେଉଁଠି ଆଜ୍ଞା ପଇସା ପାଇବେ? ଜିନିଷର ଯେଉଁ ରେଟ୍ ହେଲାନି, ମଥାକୁ ଛୁଇଁଲାନି। ସେମାନେ ଯଦି ସେମାନଙ୍କର ବେକାର ସମସ୍ୟା ଆଜି ଦୂର ହୋଇଥାନ୍ତା, ସେମାନେ କେବେ ଏ ପନ୍ଥା ଆପଣେଇ ନଥାନ୍ତେ। ଯେଉଁ ଜାଗାରେ ବି ଗୋ ମାନେ ଚାଲାଣରେ ଯେଉଁ ଧରା ପଡ଼ୁଛନ୍ତି ହିନ୍ଦୁ ଭାଇମାନେ, ତାଙ୍କର ଦୁଃଖ କ'ଣ କହିବି? ତ ଏଇଟା ଯେଉଁ ଜିନିଷ କହିଲେ, ଗାଈ ଗୋରୁକୁ ବିକିଲେ ଲାଭ କ'ଣ? କିନ୍ତୁ ଆମର ଶାସ୍ତ୍ରରେ କହୁଛେ, ଯଦି ଗୋମାତା ଯଦି ସାରା ପୃଥିବୀରେ ଜଣେ ଯଦି ତା ଘର ତିଆରି କରିବା ପାଇଁ, ପ୍ରତିଷ୍ଠା ପାଇଁ ଆଗେ ଦରକାର ହୁଏ ତାହାର ଗୋବର, ଯେଉଁଟାକି ଆମର ଶୁଦ୍ଧ ଭାଷାରେ ଗୁହ କୁହାଯାଏ। ତ ସେଟା ନହେଲେ ମାନେ ମନ୍ଦିର ତୋଳାଠୁ ଶ୍ମଶାନ ତକ ଯାଇପାରିବେନି। ତେଣୁ ତାଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ଜିନିଷରେ ଆମର ସନାତନୀ ଧର୍ମରେ ସବୁଥିରେ ଲାଗେ। ତେଣୁ ଗୋମାତାକୁ ଏଇସବୁ ବର୍ତ୍ତମାନ ଯେଉଁ ଛାଡ଼ି ଦିଆହେଉଛି ରାଜରାସ୍ତାରେ, ତ ସରକାର ତା ପାଇଁ ନିହାତି ପଦକ୍ଷେପ ନେବା ଦରକାର, ଗୋଶାଲାଟି ହେବା ଦରକାର। ଆଶା ତ ରଖିଛୁ ଆଜ୍ଞା, ଯେହେତୁ ତାଙ୍କର ଏଜେଣ୍ଡା ଥିଲା ସନାତନୀ ଧର୍ମୀ, ଗୋମାତା ଆମର ମାତା। ତେଣୁକରି ଆମର ଆଶା ବହୁତ ବିଶ୍ୱାସ ଥିଲା। ଯେଉଁ ସରକାର ଥିଲା, ସେ ସରକାର ପରେ ଯଦି ନୂତନ ସରକାର ଆସିଛନ୍ତି, ଡବଲ ଇଞ୍ଜିନ୍ ସରକାର, ସନାତନୀ ତ ଆଜ୍ଞା ବହୁତ ବିପଦରେ ପଡ଼ିଛି। ତେଣୁକରି ତା ପାଇଁ ବି ସନାତନୀ ବି ଦାୟୀ, ରାଜନେତା ବି ଦାୟୀ। ରାଜନେତା ତାଙ୍କ ଫାଇଦା ପାଇଁ ଏସବୁ ଚାଲିଛି। ତ ସନାତନୀ ସତର୍କ ହେବା ଦରକାର। ଏଇଟା ତ ବହୁତ ସୁନ୍ଦର କଥା କହିଲେ। ଏମିତି ବହୁତ ଅଛନ୍ତି, ମାନେ ଉପର ମେ ରାମ ରାମ, ଭିତର ମେ ଛୋରି जैसे କୁହନ୍ତିନି ନା, ଏମିତି ବହୁତ ହିନ୍ଦୁ ଅଛନ୍ତି ଆଜ୍ଞା। ଏଇଟା ଆପଣ ପୁରା 100% ସତ କଥା କହିଛନ୍ତି। ନହେଲେ ଆଜି ଯେଉଁ ତସ୍କରୀମାନେ ଗୋମାତାକୁ ନେଇକି ଯାଉଛନ୍ତି, ତ କାହା ମାଧ୍ୟମରେ ନେଉଛନ୍ତି? ଏ ଗାଁରୁ କେମିତି ବାହାରୁଛି? ଏ ଗାଁରୁ ସହଯୋଗ କିଏ କରୁଛି? ଗାଁରେ ବି ସହଯୋଗ ହିନ୍ଦୁମାନେ କରୁଛନ୍ତି, ଯାହାଫଳରେ ସେମାନଙ୍କୁ ନେବା ପାଇଁ ସୁବିଧା ହେଉଛି। ଆପଣ ଗୋରୁ ସେବା କେତେ କରନ୍ତି? ମୁଁ ତ ଆଜ୍ଞା ଛୁଆଟି ବେଳୁ ଆମେ ଦୁଧ ଭାତ ଖାଇ ସ୍କୁଲ ଯାଇଛୁ ଆଉ କୋଉ ଗାଈଙ୍କ ଗୋମାତାଙ୍କ କ୍ଷୀର ଖାଇକି। ଆଉ 8 ବର୍ଷ ତ ମା କ୍ଷୀର ଖାଇଲି, ଏବେ ତ ଖାଉଛି ତ ଗୋମାତାର କ୍ଷୀର, ଆଉ ସେଇଥିପାଇଁ ହୃଷ୍ଟପୁଷ୍ଟ ଅଛି ଆଉ। ସେବେ ମୋଟା ଅଛନ୍ତି? ଆଜ୍ଞା। ଗାଈ କ୍ଷୀର ଖାଇକି? ଆଜ୍ଞା। ଡକ୍ଟର ବି ଆଜ୍ଞା ଏବେ ମେଡ଼ିକାଲରେ ଯେଉଁ ପ୍ରେସକ୍ରିପସନ୍ କରିଦେଉଛି ନା, ସ୍ୱାସ୍ଥ୍ୟ ଖରାପ ଯୋଗୁଁ, ତା ସ୍ୱାସ୍ଥ୍ୟ ଭଲ କେମିତି ରହିବ, ଆଗେ ଏକ ନମ୍ବରରେ ଗୋମାତାର କ୍ଷୀରଟା ହିଁ ଲେଖା ହେଉଛି ଆଜ୍ଞା। ଗୋରୁ କେତେ ଭଲ ପାଆନ୍ତି? ଗାଈ ଗୋରୁ କେତେ ଭଲ ପାଆନ୍ତି? ମୁଁ ଆନ୍ତରିକରେ ବହୁତ ଭଲ ପାଏ। ଯଦି ମୋ ମା ଜନ୍ମ କରି 8 ବର୍ଷ ପରେ କ୍ଷୀର ବନ୍ଦ କରିଦେଲା, ଯଦି ଆଜି ତ କାହା କ୍ଷୀର ପିଉଛି, ତା କ୍ଷୀର ପିଉଛି, ତ ତାକୁ କେମିତି ଭୁଲି ପାରିବି ଆଜ୍ଞା? ଗାଈ ସେବା କେତେ? ଗାଈ ସେବା ମୁଁ ପ୍ରତ୍ୟେକ ଦିନ ସକାଳେ କରେ, ସନ୍ଧ୍ୟାବେଳେ ବି କରେ। ପ୍ଲସ୍ ଯେଉଁଠି ଖବର ପାଏ, ଯଦି କୌଣସି ତାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥାଏ, ମୁଁ ପଶୁ ଡାକ୍ତରଖାନାକୁ ଫୋନ୍ କରି ତା ଚିକିତ୍ସା ପାଇଁ ବ୍ୟବସ୍ଥା କରେ। କେଉଁଠି ଦେହାନ୍ତ ହେଲେ ବି ତାର ବ୍ୟବସ୍ଥା କରେ। ସରକାର ତା ନୀତିକର୍ମ ମାନେ। ସରକାର ଆପଣଙ୍କ ଦାବି ମାନିବେ ବୋଲି ଭାବୁଛନ୍ତି? ନିହାତି ଆଶା ରଖିଛୁ, ଆଶା ରଖିକି ତ ବସିଛୁ। ତ ସେ ଦେଖନ୍ତୁ, ସେତେବେଳେ କୌଣସି ନ୍ୟୁଜ୍ରେ ବାହାରୁଥିଲାନି କେବେ ଧରା ହେଉଥିଲା ବୋଲି। ଏବେ ତ 50 ଟନ୍, 100 ଟନ୍ କେଠି ଫାୟାରିଂ ହେଲାନି। ତ ଏଇ 9 ମାସ ସରକାର ଭିତରେ ଏହା ଦେଖିତେ ମିଳୁଛି, ମାନେ ଆଶା କରୁଛେ ନିହାତି ୟାର କିଛି ଚେଞ୍ଜ ହେବ। ନିଜର ଗୋଡ଼ ଭାଙ୍ଗିବା ଯାହା ଆଉ ଗୋମାତାର ଗୋଡ଼ ଭାଙ୍ଗିବା ତା ସମାନ। କ'ଣ କହିବି ଆଜ୍ଞା, ଯେଉଁମାନେ ଗୋଟେ ମୁଁ ଶିକ୍ଷା ପାଇଛି ମୋ ବାପା ମାଆଙ୍କଠୁ, ଯଦି ଗୋଟେ ଗୋମାତାକୁ ଜଣେ ଘରେ ଭଲ ଭାବରେ ତାକୁ ଦେଖଭାଲ କରିବ, ତା ଯତ୍ନ ନେବ, ତା ଘରରେ କୌଣସି। ମାନେ ଦେହ ଖରାପ, ଶରୀର ପୀଡ଼ା ହେବନି ଏବଂ ସେ ତାର ଯେଉଁ ଯେତିକି କ୍ଷୀର ଦେବ, ସେତିକି କ୍ଷୀରରେ ତାର ପରିବାର ଆରାମସେ ଚଳିପାରିବେ।